କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର ଟ୍ରାଫିକ୍ ସମସ୍ୟାକୁ ନେଇ କେସିଙ୍ଗା ଏନ୍ଏସି ପକ୍ଷରୁ ଅଧ୍ୟକ୍ଷ ନୃପରାଜ ଯାଦବଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଏନ୍ଏସି ପରିସରରେ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ନିଷ୍ପତ୍ତି କ୍ରମେ ପ୍ରଥମ ପର୍ଯ୍ୟାୟରେ ଜାତୀୟ ରାଜପଥ କଡ଼ରେ ବସୁଥିବା ଫଳ ଦୋକାନୀ ଓ ପନିପରିବା ଦୋକାନୀମାନଙ୍କୁ ଏନ୍ଏସି ତିଆରି କରିଥିବା ଫିଣ୍ଡିମାନଙ୍କରେ ବସିବା ପାଇଁ ଅନୁରୋଧ କରାଯାଇଥିଲା। ଏଥିରେ ପନିପରିବା ଦୋକାନୀ ସଭାପତି ଓ ଫଳ ଦୋକାନୀ ସଭାପତି ଦୁହେଁ ଏହାକୁ ଡେଲି ମାର୍କେଟ ଫିଣ୍ଡି ପୂର୍ବରୁ ତ୍ରୁଟିପୂର୍ଣ୍ଣ ଥିବାରୁ ସେଠାରେ ବସିବା ପାଇଁ ରାଜି ହୋଇନଥିଲେ। ହେଲେ ଟ୍ରାଫିକ୍ ସମସ୍ୟାକୁ ନେଇ ପ୍ରଶାସନ ତରଫରୁ ନିର୍ବାହୀ ଅଧିକାରୀ ପ୍ରଣବ ପ୍ରକାଶ ଦାସ କହିଥିଲେ, ବର୍ତ୍ତମାନ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଟ୍ରାଫିକ୍ ସମସ୍ୟାକୁ ସୁଧାରିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ଏହି କ୍ରମରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ କ୍ରମେ ପ୍ରଥମ ପର୍ଯ୍ୟାୟରେ ରାସ୍ତା କଡ଼ରେ ବସୁଥିବା ପରିବା ବିକାଳୀଙ୍କୁ ମାର୍କେଟ ୟାର୍ଡ ରେ 43 ଜଣଙ୍କୁ ଥଇଥାନ କରାଯିବ ଓ କେସିଙ୍ଗା ଅମ୍ବାଜୀ ମନ୍ଦିର ସମ୍ମୁଖରେ ତିଆରି ହୋଇଥିବା ମାର୍କେଟ କମ୍ପ୍ଲେକ୍ସରେ ଫଳ ଦୋକାନୀମାନଙ୍କୁ ଥଇଥାନ କରାଯିବ ବୋଲି କେସିଙ୍ଗା ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଣବ ପ୍ରକାଶ ଦାସ କହିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଉତ୍କଳ ଟ୍ରକ୍ ୟୁନିୟନର ଟ୍ରକ୍ମାନଙ୍କୁ ନୂଆ ବସ୍ଷ୍ଟାଣ୍ଡରେ ରଖିବା ପାଇଁ ଅନୁମତି ଦିଆଯିବ। ପରେ ମାଛ ମାଂସ ଦୋକାନୀଙ୍କୁ ସ୍ଲାଟର ହାଉସ୍ରେ ଥଇଥାନ କରାଯିବ। ଏହି ନିୟମ ଆସନ୍ତା 15 ଦିନ ମଧ୍ୟରେ ସମାଧାନ କରାଯିବ। ଯଦି କେହି ଅମାନ୍ୟ ହୁଏ, ତାହେଲେ ସଙ୍ଗେ ସଙ୍ଗେ ପୋଲିସ ଓ ଜିଲ୍ଲା ପ୍ରଶାସନ ସହଯୋଗ ଲୋଡ଼ିବାର ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ। କେସିଙ୍ଗାରୁ ସୂର୍ଯ୍ୟ କୁମାରଙ୍କ ରିପୋର୍ଟ, ଷ୍ଟାର ନ୍ୟୁଜ୍ ଓଡ଼ିଶା।